ପ୍ରିୟ ଦର୍ଶକ ଭାଇ ଭଉଣୀ ଏବଂ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଚିନ୍ମୟୀ ଗଣ୍ଡା ମୋହରି ଲେଖନୀରୁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଦେଶାତ୍ମକବୋଧକ କବିତାଟିଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାଟିକୁ ଶୁଣି ସାରିଲା ପରେ ନିଜର ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଶୁଣିନେବା ଏହି କବିତାଟିକୁ। କବିତାର ଶୀର୍ଷକ ହେଉଛି ଏଇ ଜନନୀ। ଏଇ ଜନନୀ ଆମ ସଭିଙ୍କ କଲ୍ୟାଣ ପାଇଁ, ଏଇ ଜନନୀ ଆମ ହୃଦୟ ମନ୍ଦିର ହୋଇ, ଜାତି ଧର୍ମ ବର୍ଣ୍ଣ ଏହାରି ଭିତରେ, ଜାତି ଧର୍ମ ବର୍ଣ୍ଣ ଏହାରି ଭିତରେ ମୈତ୍ରୀର ବନ୍ଧନ ରଖେ। ଏଇ ଜନନୀ ଆମ ସଭିଙ୍କ କଲ୍ୟାଣ ପାଇଁ, ଏଇ ଜନନୀ ଆମ ହୃଦୟ ମନ୍ଦିର ହୋଇ। ସମୀରେ ଯେଉଁଠି ସୁବାସ ବହଇ, ହସେ ଏଠି ସବୁ ମନ। ଭାଇ ବନ୍ଧୁ କୁଟୁମ୍ବ ଯେଉଁଠି ଦିଶଇ, ସେଇଠି ହସେ ଜୀବନ। ଏଠି ଭାଷାରେ ନାହିଁ କିଛି ଭାବ କି ବିଚାର, ଏଠି ସଭିଙ୍କ ମନେ ସଦ୍ଭାବନାର ଘର। ଆମ ଜନ୍ମଭୂମି ସବୁଠୁ ମହାନ, ଆମ ଜନ୍ମଭୂମି ସବୁଠୁ ମହାନ, ଇଏ ଜନନୀ ଆମର। ଏଇ ଜନନୀ ଆମ ସଭିଙ୍କ କଲ୍ୟାଣ ପାଇଁ, ଏଇ ଜନନୀ ଆମ ହୃଦୟ ମନ୍ଦିର ହୋଇ। କେତେ ଗିରିବନ, କେତେ ଯେ ତଟିନୀ, କେତେ ସୁନ୍ଦର ପାଦପ, କେତେ ଯେ ଝରଣା, କେତେ ପଶୁ ପକ୍ଷୀ, ଗୀତ ଶୁଣାଏ ମଧୁପ। ଆମ ଜନନୀ କନ୍ୟାକୁମାରୀ ଠାରୁ ବାହାରି, ଏଇ ଜନନୀ କାଶ୍ମୀରରେ ଯାଇ ଯାଏ ସରି। ଆହା କି ସୁନ୍ଦର ମୋର ମାତୃଭୂମି, ଆହା କି ସୁନ୍ଦର ମୋର ମାତୃଭୂମି, ଆନନ୍ଦ ଦିଏ ସେ ଭରି। ଏଇ ଜନନୀ ଆମ ସଭିଙ୍କ କଲ୍ୟାଣ ପାଇଁ, ଏଇ ଜନନୀ ଆମ ହୃଦୟ ମନ୍ଦିର ହୋଇ, ଆମ ହୃଦୟ ମନ୍ଦିର ହୋଇ, ଆମ ହୃଦୟ